ଆଚ୍ଛା ଆମେ ଯଦି ଟିକେ ଧ୍ୟାନ ଦେବା ଆମର ଏହି ବଡ଼ ବଡ଼ ଆଧୁନିକ ଡାକ୍ତରଖାନାଗୁଡ଼ିକ ଏକଦମ ଗୋଟିଏ ଅଗ୍ନିଶମ ବିଭାଗ ବା ଫାୟାର ଷ୍ଟେସନ ଭଳି କାମ କରୁଛନ୍ତି। ହଁ, ମାନେ ଜରୁରୀକାଳୀନ ପରିସ୍ଥିତିରେ ସେମାନେ ସବୁଠୁ ଆଗରେ ଥାଆନ୍ତି। ଏକଦମ ମାନେ ଯଦି କେଉଁଠି ହଠାତ୍ ନିଆଁ ଲାଗିଯାଏ ସେମାନେ ସାଇରନ୍ ବଜାଇ ତୁରନ୍ତ ପହଞ୍ଚିବେ, ବଡ଼ ବଡ଼ ଯନ୍ତ୍ରପାତି ଲଗାଇବେ ଆଉ ଭୟଙ୍କର ବିପଦରୁ ଜୀବନକୁ ଟାଣି ଆଣିବେ। ଆମକୁ ସେମାନଙ୍କର ନିହାତି ଦରକାର। ଠିକ୍ କଥା, ତାହା ତ ସତ୍। କିନ୍ତୁ ଆମେ ଗୋଟିଏ କଥା ବୋଧହୁଏ ଲକ୍ଷ୍ୟ କରିନାହୁଁ, କିପରି ଏକ ଅଗ୍ନି ପ୍ରତିରୋଧକ ଘର ତିଆରି କରାଯିବ ଯେମିତିକି ଭବିଷ୍ୟତରେ କେବେ ସେହି ଘରେ ନିଆଁ ହିଁ ନ ଲାଗିବ, ତାହା ଶିଖାଇବାକୁ ସେମାନଙ୍କ ପାଖରେ ଆଦୌ ସମୟ ନାହିଁ। ଆରେ ବାଃ, ଏହା ଏକ ବହୁତ ବଢ଼ିଆ ଉଦାହରଣ। ହଁ, ଆଉ ଆଜିର ଏହି ଗଭୀର ଆଲୋଚନାରେ ଆମେ ଠିକ୍ ଏହି ବିଷୟ ଉପରେ କଥା ହେବାକୁ ଯାଉଛୁ, ଯାହା ସ୍ୱାସ୍ଥ୍ୟ ପ୍ରତି ଆମର ଦୃଷ୍ଟିକୋଣକୁ ପୁରା ବଦଳାଇ ଦେବ। ଆମ ପାଖରେ ଏକ ଚମତ୍କାର ଉତ୍ସ ଅଛି। ହଁ, ଡାକ୍ତର ବିଶ୍ୱଜିତ ମହାପାତ୍ରଙ୍କର ଲେଖା ହେଲ୍ଥ କାଉନ୍ସେଲିଂ, ଏକ ସ୍ମୃତି ଯାହା ଆଧୁନିକ ଚିକିତ୍ସା ବିଜ୍ଞାନ ଭୁଲି ଯାଇଛି। ବିଲକୁଲ। ଆଜି ଆମେ ଦେଖିବା ଯେ କେମିତି କୋଶିକା ସ୍ତରରେ ଆମେ ନିଜ ଶରୀରକୁ ଅଣଦେଖା କରୁଛୁ ଆଉ ଏନ୍ପିପି ବା ଏନ୍ପିପି ବୋଲି ଏକ ନୂଆ ବିକଳ୍ପ କେମିତି ଏକ ଆଶା ଭାବରେ ଆଗକୁ ଆସୁଛି। ଆସନ୍ତୁ ଏହାକୁ ଟିକେ ଖୋଲିକି ବୁଝିବା। ଆଚ୍ଛା, ଆମେ ଯଦି ପୁରା ମେଡିକାଲ ସିଷ୍ଟମକୁ ଟିକେ ବଡ଼ ଚିତ୍ରରେ ଦେଖିବା, ତେବେ ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ମୋତେ କ'ଣ ଲାଗୁଛି ଜାଣିଛନ୍ତି? କ'ଣ? ଏତେ ବଡ଼ ବଡ଼ ମେସିନ୍, ଟେଷ୍ଟ ରିପୋର୍ଟସ୍ ଓ ବ୍ୟସ୍ତତା ଭିତରେ ଆମର ସବୁଠାରୁ ଶକ୍ତିଶାଳୀ ଔଷଧଟି କେଉଁଠି ହଜିଯାଇଛି? ଆଉ ସେଇଟା କୌଣସି ଦାମୀ ବଟିକା କିମ୍ବା ଇଞ୍ଜେକ୍ସନ ନୁହେଁ। ନା, ଆଦୌ ନୁହେଁ। ସେଟା ହେଉଛି ସ୍ୱାସ୍ଥ୍ୟ ପରାମର୍ଶ ବା ହେଲ୍ଥ କାଉନ୍ସେଲିଂ। ଆଜିକାଲି ଡାକ୍ତରମାନଙ୍କ ପାଖରେ ରୋଗ ଧରିବାର ବହୁତ ବଢ଼ିଆ ଦକ୍ଷତା ଅଛି। ହଁ, ମେସିନ୍ ସବୁ କହିଦେଉଛି। କିନ୍ତୁ ରୋଗୀ ଯେତେବେଳେ ପ୍ରେସ୍କ୍ରିପ୍ସନ୍ ଧରି ଡାକ୍ତରଖାନାରୁ ବାହାରେ, ତା ମନ ଭିତରେ ଗୋଟିଏ ନୀରବତା ଥାଏ। ଆଉ ସେହି ନୀରବତାକୁ ଭାଙ୍ଗିବା ପାଇଁ କିମ୍ବା ଶୁଣିବା ପାଇଁ ଆମ ବ୍ୟବସ୍ଥାରେ ଏବେ କୌଣସି ଜାଗା ନାହିଁ। ମାନେ ମୁଁ ଏ ନୀରବତା କଥାଟାକୁ ଟିକେ ଆଉ ଗୋଟେ ଜାଗାକୁ ନେବାକୁ ଚାହୁଁଛି। ଉତ୍ସରେ ଗୋଟେ ଘଟଣା ଅଛି ଯାହା ପୁରା ଅଟକାଇ ଦେଇଥିଲା ମୋତେ। ସେଇ ଓପିଡି ବା ବହିର୍ବିଭାଗର ଘଟଣାଟି? ହଁ, ଗୋଟିଏ ଦୃଶ୍ୟ କଳ୍ପନା କରିବା। ଓପିଡିରେ ପ୍ରବଳ ଭିଡ଼ ଲାଗିଛି। ବାହାରେ 50 ଜଣ ରୋଗୀ ଅପେକ୍ଷା କରୁଛନ୍ତି। ଭିତରକୁ ଜଣେ 40 ବର୍ଷୀୟ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ସହ ପଶିଲେ। ଆଉ ତାଙ୍କର ଅବସ୍ଥା ବହୁତ ଖରାପ ଥିଲା। ଏକଦମ। ଲୋକଟିର ପ୍ରେସର ପୁରା ହାଇ ଅଛି, ମୁହଁରୁ ଜଣାପଡ଼ୁଛି ସେ ଭୟଭୀତ ଅଛି। ଆଉ ତାର ପୁରା ଶରୀର ଯେମିତି ଏକ ବିରାଟ ଚାପ ଭିତରେ କାମ କରୁଛି। ହୁଁ। ଡାକ୍ତର ଯେତେବେଳେ ତାଙ୍କୁ 2-3ଟି ପ୍ରଶ୍ନ ପଚାରୁଛନ୍ତି, ଜଣାପଡ଼ୁଛି ଯେ ଲୋକଟିର କାମର ଚାପ ଏତେ ଅଧିକ ଯେ ସେ ରାତି 1ଟାଏ ପର୍ଯ୍ୟନ୍ତ ଲ୍ୟାପଟପ୍ ଆଗରେ ବସି ରହୁଛି। ଶୋଇବା ଉଠିବାର କୌଣସି ଠିକଣା ନାହିଁ ତାଙ୍କର। ବ୍ୟାୟାମ କଥା ତ ଛାଡ଼ନ୍ତୁ, ଠିକ୍ ସମୟରେ ଖାଇବାକୁ ମଧ୍ୟ ସମୟ ନାହିଁ। ତେଣୁ ଡାକ୍ତର ସାଙ୍ଗେ ସାଙ୍ଗେ କିଛି ପ୍ରେସର ଔଷଧ ଲେଖିଦେଲେ। କିନ୍ତୁ ସେତିକିବେଳେ ତାଙ୍କ ସ୍ତ୍ରୀ ଟିକେ ଆଗକୁ ଝୁଙ୍କି ଆସି ଗୋଟିଏ ଗଭୀର ପ୍ରଶ୍ନ ପଚାରୁଛନ୍ତି। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ହଁ, ସେ ପଚାରିଲେ, ଡାକ୍ତରବାବୁ, ଦୟାକରି ତାଙ୍କୁ ଟିକେ ବୁଝାନ୍ତୁ ନା ଜୀବନରେ ସେ କ'ଣ କଲେ ଏମିତି ଅବସ୍ଥା ଆଉ ବାରମ୍ବାର ହବନି। ମାନେ ଏଇଠି ପ୍ରଶ୍ନଟା କେବଳ ମେଡିସିନର ନଥିଲା। ନା, ପ୍ରଶ୍ନଟା ଥିଲା କେମିତି ବଞ୍ଚିବାକୁ ହେବ। ତାହା ହିଁ ତ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଡାକ୍ତର ତ ଜାଣନ୍ତି ରୋଗର ମୂଳ କାରଣ କ'ଣ, ତାହେଲେ ସେ କାହିଁକି ରୋଗୀକୁ ବୁଝାଇବାକୁ ସମୟ ଦେଉନାହାନ୍ତି? ଏହା କି ପ୍ରକାର ସିଷ୍ଟମ ଯେଉଁଠି ଆମେ ରୋଗ ତ ଧରିପାରୁଛୁ, କିନ୍ତୁ ସେହି ଜୀବନଶୈଳୀକୁ ବଦଳାଇବା ପାଇଁ 3 ମିନିଟରୁ ଅଧିକ ସମୟ ଦେଇପାରୁନାହୁଁ? ଦେଖନ୍ତୁ, ଏଇ ପ୍ରଶ୍ନଟା ହିଁ ଆମର ଆଧୁନିକ ମେଡିକାଲ ସିଷ୍ଟମର ସବୁଠାରୁ ବଡ଼ ଦୁର୍ବଳତାକୁ ଖୋଲି ଦେଉଛି। ଆମେ ଡାକ୍ତରମାନଙ୍କୁ ଦୋଷ ଦେଇପାରିବା ନାହିଁ। କାହିଁକି? କାରଣ ବ୍ୟବସ୍ଥାଟା ହିଁ ସେମିତି ତିଆରି ହୋଇଛି। ଯେମିତି ଆମେ ଆଗରୁ କହିଲେ, ଡାକ୍ତରଖାନା ହେଉଛି ଏମର୍ଜେନ୍ସି ବା ଆକସ୍ମିକ ସେବା ପାଇଁ। କାହାରେ ଆକ୍ସିଡେଣ୍ଟ ହେଲା କିମ୍ବା ହାର୍ଟ ଆଟାକ୍ ଆସିଲା। ସେଠି ଡାକ୍ତରଖାନା ଆଖି ପିଛଳାକେ ଜୀବନ ବଞ୍ଚାଇଦେବ। ବିଲକୁଲ। କିନ୍ତୁ ଆମ ଲେଖକ ସ୍ପଷ୍ଟ ଭାବରେ ଗୋଟେ କଥା ଦର୍ଶାଇଛନ୍ତି, ଡାକ୍ତରଖାନା ହେଉଛି ସ୍ପିଡ୍ ବା ଗତିର ଜାଗା। ସେଠି ସମୟ ନାହିଁ, ବାହାରେ ଲାଇନ୍ ଲାଗିଛି। ହଁ, ଶୀଘ୍ର ଶୀଘ୍ର ରୋଗୀ ଦେଖିବାକୁ ପଡ଼ିବ। କିନ୍ତୁ ସ୍ୱାସ୍ଥ୍ୟ ବିଷୟରେ ବୁଝିବା ପାଇଁ, ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଯାହା ଦରକାର ତାହା ହେଉଛି ସ୍ପେସ୍, ମାନେ ଏକ ଖୋଲା ଶାନ୍ତ ପରିବେଶ ଓ ସମୟ। ସତ କଥା। ଆଉ ସେଇ ଯୋଉ ଔଷଧ ଲେଖା ହେବା ପରେ ନୀରବତା ରହିଯାଏ, ସେଇଟା ପ୍ରମାଣ କରେ ଯେ ରୋଗୀ ନିଜ ଶରୀରକୁ ଆଦୌ ବୁଝିନାହିଁ। ସେ କେବଳ ଗୋଟିଏ କେମିକାଲ ଫିକ୍ସ ବା ତୁରନ୍ତ ସମାଧାନ ନେଇ ଘରକୁ ଫେରୁଛି। ହଁ, କିନ୍ତୁ ଯେଉଁ ଖରାପ ଅଭ୍ୟାସ ପାଇଁ ରୋଗଟି ହେଲା,
ତାହା ସେମିତି ହିଁ ଅପରିବର୍ତ୍ତିତ ରହିଯାଉଛି। କିନ୍ତୁ ଏଇଠି ଗୋଟେ ବଡ଼ ବିପଦ ଅଛି ବୋଲି ମୋର ମନେ ହୁଏ। କି ପ୍ରକାର ବିପଦ? ମାନେ ଆମେ ଜାଣୁ ପ୍ରକୃତି କେବେ ଶୂନ୍ୟ ସ୍ଥାନକୁ ବା ଖାଲି ଜାଗାକୁ ପସନ୍ଦ କରେନି। ଯଦି ଡାକ୍ତରଙ୍କ ପାଖରେ ଜଣେ ରୋଗୀକୁ ତାର ଶୋଇବା, ଖାଇବା ଆଉ ଲାଇଫଷ୍ଟାଇଲ ବିଷୟରେ ବୁଝାଇବାକୁ ସମୟ ନାହିଁ, ଆଉ ରୋଗୀ ଜଣକ ଭୟଭୀତ ଅଛି, ତେବେ ସେ କ'ଣ କରିବା? ସେ ନିଶ୍ଚୟ ଆଉ କୋଉଠି ଉପଦେଶ ଖୋଜିବ। ଏକଦମ। ସେ ସିଧା ଯିବ ୟୁଟ୍ୟୁବକୁ। ସେ ଇନଷ୍ଟାଗ୍ରାମରେ ସେହି ହେଲ୍ଥ ଇନଫ୍ଲୁଏନ୍ସରମାନଙ୍କୁ ଶୁଣିବ ଯେଉଁମାନେ ବାୟୋ ହ୍ୟାକିଂ ନାଁରେ ନାନା ଦିଅର୍ଜବ କଥା କହୁଛନ୍ତି। ହଁ, ସେଇଟା ଗୋଟେ ବଡ଼ ସମସ୍ୟା ହୋଇଗଲାଣି ଆଜିକାଲି। କିଏ କହୁଛି ସକାଳୁ ଉଠି ଘିଅ ପିଇଦିଅ, ତ କିଏ କହୁଛି ବାରଫ ପାଣିରେ ଗାଧୋଇ ପଡ଼। ଏହା ଏକ ପ୍ରକାରର ଭ୍ରମ ସୃଷ୍ଟି କରୁଛି। ଲୋକେ ଭାବୁଛନ୍ତି ଏଇଟା ହିଁ ସ୍ୱାସ୍ଥ୍ୟ ପରାମର୍ଶ। ଆଉ କିଛି ଲୋକ ଭାବୁଛନ୍ତି ମାନସିକ ପରାମର୍ଶ ବା ସାଇକୋଲୋଜିକାଲ କାଉନ୍ସିଲିଂ ଆଉ ସ୍ୱାସ୍ଥ୍ୟ ପରାମର୍ଶ ଏକା କଥା। ହଁ, ସେମାନେ ଯାଇ କାଉନ୍ସେଲର ପାଖରେ କେବଳ ନିଜ ମନର କଥା, ଦୁଃଖ କଥା କହିଦେଇ ଆସୁଛନ୍ତି। କିନ୍ତୁ ଆମେ ଯେଉଁ ହେଲ୍ଥ କାଉନ୍ସିଲିଂ କଥା ଏଠି କହୁଛେ, ତାହା କେବଳ ଆବେଗ ବା ଭାବନାର କଥା ନୁହେଁ। ନା, ଏହା ତ ଆମର ଜୀବବିଜ୍ଞାନ, ଶରୀରର ମେକାନିଜମ ଆଉ ଦୈନନ୍ଦିନ ଅଭ୍ୟାସ ସହ ଜଡ଼ିତ। କିନ୍ତୁ ସତ କହିବାକୁ ଗଲେ ମୋର ଗୋଟିଏ ଯୁକ୍ତି ଅଛି। ଡାକ୍ତରମାନେ କାହିଁକି ଲାଇଫ କୋଚ୍ ହେବେ? ଆଚ୍ଛା, ଆପଣ ଏମିତି କାହିଁକି ଭାବୁଛନ୍ତି? ମୁଁ ଏହାକୁ ଏମିତି ଦେଖୁଛି, ଆମେ ବର୍ତ୍ତମାନ ଇନଷ୍ଟାଣ୍ଟ ଫୁଡ୍ ଦୁନିଆରେ ବଞ୍ଚୁଛୁ। ଭୋକ ଲାଗିଲା ତ 2 ମିନିଟରେ ଫାଷ୍ଟଫୁଡ୍ ଖାଇଦେଲୁ। ମୁଣ୍ଡ ବିନ୍ଧିଲା ତ ଗୋଟେ ବଟିକା ଖାଇଦେଲୁ। ଆମକୁ ସବୁକିଛି ସାଙ୍ଗେ ସାଙ୍ଗେ ଦରକାର। ସେଇଟା ତ ମଣିଷର ପ୍ରକୃତି ହୋଇଗଲାଣି। ହଁ, ପ୍ରକୃତରେ ଆମେ କେହି ନିଜ ଜୀବନଶୈଳୀ ବଦଳାଇବାକୁ ଚାହୁଁନାହୁଁ, କେବଳ ସମସ୍ୟାଟା କେମିତି ଲୁଚିଯାଉ ବୋଲି ଚାହୁଁଛୁ। ଆପଣଙ୍କର ଏହି ଇନଷ୍ଟାଣ୍ଟ ଫୁଡ୍ ଉଦାହରଣଟି ଏକଦମ ବାସ୍ତବିକ। ଆମେ ସମସ୍ୟାର ସମାଧାନ ନୁହେଁ, କେବଳ ଲକ୍ଷଣରୁ ମୁକ୍ତି ଚାହୁଁ। କିନ୍ତୁ ଆପଣ ଯେଉଁ କଥାଟା ଉଠାଇଲେ ଯେ ଡାକ୍ତରମାନେ କାହିଁକି ଲାଇଫ୍ କୋଚ୍ ହେବେ, ଏଠି ମୁଁ ଟିକେ ଆପଣଙ୍କୁ ଅଟକାଇବେ। ଆଚ୍ଛା, କାହିଁକି? କାରଣ ଆମ ଉତ୍ସବ ବହୁତ ସ୍ପଷ୍ଟ ଭାବରେ କହୁଛି ଯେ ଡାକ୍ତରମାନେ ଲାଇଫ୍ କୋଚ୍ ଆଦୌ ନୁହନ୍ତି। ସେମାନେ ହେଉଛନ୍ତି ଜୀବବିଜ୍ଞାନର ଅନୁବାଦକ, ବା ଇଂରେଜୀରେ କହିଲେ ଟ୍ରାନ୍ସଲେଟର୍ସ ଅଫ୍ ବାୟୋଲୋଜି। ଜୀବବିଜ୍ଞାନର ଅନୁବାଦକ, ଏହା ଭିତରେ ପାର୍ଥକ୍ୟ କ'ଣ? ଦେଖନ୍ତୁ, ଏହି ଦୁଇଟି ଭିତରେ ଆକାଶ ପାତାଳ ଫରକ ଅଛି। ଜଣେ ଇନଫ୍ଲୁଏନ୍ସର ବା ଲାଇଫ୍ କୋଚ୍ କହିପାରେ, ଆପଣ ସବୁଜ ପନିପରିବା ଖାଆନ୍ତୁ, ଧ୍ୟାନ କରନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ। ହଁ, ସେମାନେ ସବୁବେଳେ ଏମିତି ଉପଦେଶ ଦିଅନ୍ତି। କିନ୍ତୁ ଯେତେବେଳେ କେହି ଅତ୍ୟଧିକ କ୍ଳାନ୍ତ ଅନୁଭବ କରୁଛି, ତାହା କେବଳ କାମର ସାଧାରଣ ଚାପ ପାଇଁ ହେଉଛି, ନା ତାହା ଏକ ଭୟଙ୍କର ମେଟାବଲିକ୍ ରୋଗ ବା ଡାଇବେଟିସ୍ର ଆରମ୍ଭ? ଓହୋ, ତାହା ତ ଲାଇଫ କୋଚ୍ କହିପାରିବେନି। ବିଲକୁଲ। ଏହା କେବଳ ଜଣେ ଡକ୍ଟର ହିଁ ନିଜର କ୍ଲିନିକାଲ ଜ୍ଞାନ ବ୍ୟବହାର କରି କହିପାରିବେ। ବିନା କ୍ଲିନିକାଲ ଅଭିଜ୍ଞତାରେ ୟୁଟ୍ୟୁବ ଦେଖି ଦିଆଯାଉଥିବା ଉପଦେଶ ବହୁତ ବିପଜ୍ଜନକ ହୋଇପାରେ। ସତ କଥା। ମାନସିକ ପରାମର୍ଶଦାତା ଜଣକୁ ରାଗ ନିୟନ୍ତ୍ରଣ କରିବାକୁ ଶିଖାଇବେ, କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ରାତି 1 ପର୍ଯ୍ୟନ୍ତ ନ ଶୋଇ ମୋବାଇଲ ଦେଖୁଛି, ସେତେବେଳେ ତା ରକ୍ତରେ କେମିତି କର୍ଟିସଲ ନାମକ ଷ୍ଟ୍ରେସ୍ ହର୍ମୋନ୍ ବଢ଼ିଯାଉଛି, ଆଉ ତାହା ଶରୀରକୁ କ୍ଷତି ପହଞ୍ଚାଉଛି। ହଁ, ତାହା କେମିତି କୋଶିକା ସ୍ତରରେ ପ୍ରଦାହ ବା ଇନଫ୍ଲାମେସନ୍ ସୃଷ୍ଟି କରୁଛି, ଏହା କେବଳ ଜଣେ ମେଡିକାଲ ବିଜ୍ଞାନ ପଢ଼ିଥିବା ବ୍ୟକ୍ତି ହିଁ ଅନୁବାଦ କରି ବୁଝାଇପାରିବେ। ଠିକ୍ ଅଛି, ମୁଁ ଏହାକୁ ମାନୁଛି। ତେବେ ଯଦି ଇଣ୍ଟରନେଟ୍ର ଭୁଲ ପରାମର୍ଶଠାରୁ ଦୂରେଇ ରହି ଜଣେ ସଠିକ୍ ଡାକ୍ତରଙ୍କ ପାଖକୁ ହିଁ ଯିବାକୁ ହେବ, ତେବେ ସେଠାରେ ସେ ପ୍ରକୃତରେ କେମିତି ବୁଝାଇବେ? ଏହା ଗୋଟେ ଭଲ ପ୍ରଶ୍ନ। ଆଉ ଏଇଠି ମୁଁ ଆମ ଉତ୍ସରେ ଥିବା ଏକ ଖାସ୍ ବିଷୟବସ୍ତୁ ଆଡ଼କୁ ଆସୁଛି, ଯାହାକୁ ସେଲୁରେଭା ପ୍ରୋଟୋକଲ ଏବଂ ଆର୍ଟ ଅଫ୍ ସେଲ୍ଫ ହେଲ୍ଥ କେୟାର କୁହାଯାଉଛି। ହଁ, ସେଲୁରେଭା ପ୍ରୋଟୋକଲ। ନାମଟା ଶୁଣିଲେ ଟିକେ ଅଧିକ ବୈଜ୍ଞାନିକ ଲାଗୁଛି, କିନ୍ତୁ ମୁଁ ଯେତେବେଳେ ଏହାକୁ ପଢ଼ୁଥିଲି, ମୋତେ ଲାଗିଲା ଆମେ ଆମ ଶରୀରକୁ ଯେମିତି ବାହାରୁ ଦେଖୁ, ତାହା ସମ୍ପୂର୍ଣ୍ଣ ଭୁଲ। ଏକଦମ ଭୁଲ। ଆମ ଜୀବନ ପ୍ରକୃତରେ କୋଶିକା ସ୍ତରରେ ବା ସେଲ୍ ସ୍ତରରେ ଚାଲିଛି। ସେଇଆ ତ, ଆମେ ଯାହା ଖାଉଛୁ, ଯେମିତି ନିଶ୍ୱାସ ନେଉଛୁ, ଯାହା ଚିନ୍ତା କରୁଛୁ, ତାହା କେବଳ କିଛି ସାଧାରଣ ଦୈନନ୍ଦିନ କାମ ନୁହେଁ। ତାହା ହେଉଛି ଆମ କୋଶିକାମାନଙ୍କ ପାଇଁ ଏକ ପ୍ରକାର ମେସେଜ ବା ସୂଚନା। ଏକ ବାର୍ତ୍ତା। ମୁଁ ଏହାକୁ ଏମିତି ଭାବୁଛି, କହିବେ ମୁଁ ଠିକ୍ ବୁଝିଛି କି ନାହିଁ। ଧରି ନିଅନ୍ତୁ, ଆମ ଶରୀର ହେଉଛି ଗୋଟିଏ ବହୁତ ବଡ଼ କମ୍ପାନୀ। ଆଚ୍ଛା। ଆଉ ଆମ ଶରୀରର କୋଟି କୋଟି କୋଶିକା ହେଉଛନ୍ତି ସେହି କମ୍ପାନୀର ଛୋଟ ଛୋଟ କର୍ମଚାରୀ। ଏବେ ଭାବନ୍ତୁ, ଯଦି କମ୍ପାନୀର ମାଲିକ ପ୍ରତିଦିନ ରାତି ଅଧାରେ କର୍ମଚାରୀଙ୍କୁ ଟେନସନ୍ ଦେଲା ଭଳି ଇମେଲ ପଠାଇବ, ସେମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦେବନି, ଆଉ ଜମା ବିଶ୍ରାମ ନେବାକୁ ଦେବନି। ତାହେଲେ ସେ କର୍ମଚାରୀମାନେ ପାଗଳ ହୋଇଯିବେ। ପୁରା।
ସେମାନେ କ'ଣ କମ୍ପାନୀର ଉନ୍ନତି ପାଇଁ ଦକ୍ଷତାରେ ସହ କାମ କରିବେ? ଆଦୌ ନୁହେଁ। ସେମାନେ କେବଳ କୌଣସି ମତେ ବଞ୍ଚିବା ପାଇଁ ବା ସର୍ଭାଇଭ୍ କରିବା ପାଇଁ ଲଢ଼େଇ କରିବେ। ଆଉ ଦିନେ ସେହି କମ୍ପାନୀ ଭିତରେ ବିଦ୍ରୋହ ଆରମ୍ଭ ହୋଇଯିବ। ଆଉ ସେହି ବିଦ୍ରୋହର ନାମ ହିଁ ତ ରୋଗ, ନୁହେଁ କି? ଏହା ଏକ ଚମତ୍କାର ଆଉ ସଠିକ୍ ଉଦାହରଣ। ବାସ୍ତବରେ ଆମର ପ୍ରତିଟି କୋଶିକା ସବୁବେଳେ ଆମ ପରିବେଶ ଆଉ ଆମ ଦୈନନ୍ଦିନ ଅଭ୍ୟାସ ସହ କଥାବାର୍ତ୍ତା କରୁଛନ୍ତି। ହଁ, ସେମେ ସବୁ ଅନୁଭବ କରୁଛନ୍ତି। ଆଉ ଏହି ସେଲୁରେବା ପ୍ରୋଟୋକଲ୍ ପ୍ରକୃତରେ ସେହି କଥାବାର୍ତ୍ତାକୁ ହିଁ ବୁଝିବାର ଏକ ବୈଜ୍ଞାନିକ ଉପାୟ। ଆମେ ଯେତେବେଳେ କାହାକୁ ସାଧାରଣ ଭାବେ କହୁ ଟିକେ ଶୀଘ୍ର ଶୋଇପଡ଼ନ୍ତୁ, ଏଟା ଏକ ଉପଦେଶ ଲାଗେ। ସତ୍ୟରେ ଲୋକେ ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ଜଣେ ଡାକ୍ତର ଜୀବବିଜ୍ଞାନର ଅନୁବାଦକ ସାଜି ଆପଣଙ୍କୁ ଏହି ସେଲୁରେବା ମାଧ୍ୟମରେ ବୁଝାନ୍ତି, ସେ କ'ଣ କହନ୍ତି ଜାଣନ୍ତି? କ'ଣ? ସେ କହନ୍ତି, ଦେଖନ୍ତୁ, ନିଦ୍ରା କେବଳ ଆଖି ବନ୍ଦ କରି ସ୍ୱପ୍ନ ଦେଖିବା ନୁହେଁ। ଏହା ହେଉଛି ଶରୀରର ନ୍ୟୁରାଲ ରିକଭରି ଆଉ ମେଟାବୋଲିକ୍ ରିକ୍ୟାଲିବ୍ରେସନ୍। ଟିକେ ଅଟକିବେ ଏଇଠି। ଏହି ଯୋଉ ଦୁଇଟି ଭାରି ଶବ୍ଦ ଆପଣ ବ୍ୟବହାର କଲେ, ନ୍ୟୁରାଲ ରିକଭରି ଆଉ ମେଟାବଲିକ୍ ରିକାଲିବ୍ରେସନ୍, ହଁ, ଶୁଣିବାକୁ ଟିକେ ଜଟିଳ ଲାଗୁଛି। ପୁରା କୌଣସି କାର୍ ମେକାନିକ୍ର ଶବ୍ଦ ଭଳି ଲାଗୁଛି ଯେ ଗାଡ଼ିର ଇଞ୍ଜିନ୍ ସଜାଡୁଛି। ପ୍ରକୃତରେ ଯେତେବେଳେ ମଣିଷଟି ଶୋଉଛି, ତା କୋଶିକା ଭିତରେ ଏହି ରିକ୍ୟାଲିବ୍ରେସନ୍ ବା ସଜାଡ଼ିବା ପ୍ରକ୍ରିୟା କେମିତି ହେଉଛି, ଆମେ ଏହାକୁ କେମିତି ବୁଝିବା? ଆଚ୍ଛା, ଏହାକୁ ଆମେ ଆହୁରି ସହଜ କରିଦେବା। ଧରନ୍ତୁ, ଶରୀର ହେଉଛି ଗୋଟିଏ ବଡ଼ କାରଖାନା। ଆଚ୍ଛା। ଦିନ ସାରା ଯେତେବେଳେ ଖିଆପିଆ ଚାଲିଛି, କାମ ଚାଲିଛି ବା ଚାପ ରହୁଛି, ଏହି କାରଖାନାରେ ବହୁତଗୁଡ଼ିଏ ବିଷାକ୍ତ ବର୍ଜ୍ୟବସ୍ତୁ ବା ଟକ୍ସିକ୍ ୱେଷ୍ଟ ବାହାରୁଛି। ମାନେ ମସ୍ତିଷ୍କ ଭିତରେ? ହଁ, ମସ୍ତିଷ୍କ ଓ ଶରୀର ଭିତରେ। ଯେତେବେଳେ ଗଭୀର ନିଦ୍ରା ଆସେ, ମସ୍ତିଷ୍କ ନିଜକୁ ଗୋଟିଏ ଫ୍ୟାକ୍ଟ୍ରି ରିସେଟ୍ ମୋଡକୁ ନେଇଯାଏ। ଓହୋ, ଯେମିତି ଆମେ ଫୋନ୍କୁ ରିସେଟ୍ କରୁ। ଏକଦମ ସେମିତି। ସେ ଦିନସାରାର ସେହି ବିଷାକ୍ତ ବର୍ଜ୍ୟବସ୍ତୁକୁ ସଫା କରେ, ଯାହାକୁ ଆମେ ନ୍ୟୁରାଲ ରିକଭରି ବା ସ୍ନାୟୁର ପୁନରୁଦ୍ଧାର କହୁ। ବୁଝିଲି। ଆଉ ମେଟାବୋଲିକ୍ ରିକାଲିବ୍ରେସନ୍ ମାନେ ହେଲା ହଜମ ପ୍ରକ୍ରିୟା ଏବଂ ଇନ୍ସୁଲିନ୍ ଭଳି ଗୁରୁତ୍ୱପୂର୍ଣ୍ଣ ହର୍ମୋନ୍ ନିଜକୁ ପୁଣି ଥରେ ବାଲାନ୍ସ କରନ୍ତି, ଯାହାଫଳରେ ଆର ଦିନ ସକାଳେ ଶରୀର ସଠିକ୍ ଭାବେ ଶକ୍ତି ଉତ୍ପନ୍ନ କରିପାରିବ। ମାନେ ଯଦି ଠିକ୍ରେ ନିଦ ନ ହେଲା, ତେବେ କାରଖାନା ସଫା ହେଲା ନାହିଁ, ଆଉ କଚଡ଼ା ଜମି ରହିଲା। ଆଉ ଏଇଟି ହିଁ ଉତ୍ସର ସେହି ଶକ୍ତିଶାଳୀ ଧାଡ଼ିଟି ମନେପଡ଼େ, ଯାହା ମୋ ମତରେ ସବୁଠାରୁ ଗଭୀର କଥା। କେଉଁ ଧାଡ଼ିଟି? ଲେଖକ କହିଛନ୍ତି, ଆରୋଗ୍ୟ ହେଉଛି ଏକ ସମ୍ପର୍କ ଶ୍ୱାସ, ଚିନ୍ତା, କୋଶିକା ଏବଂ ନିଜ ସହିତ। ଇଂରାଜୀରେ ଯାହାକୁ କୁହାଯାଇଛି, ହିଲିଂ ଇଜ୍ ଏ ରିଲେସନସିପ୍ ବିଟୱିନ୍ ବ୍ରେଥ୍, ଥଟ୍, ସେଲ୍ ଆଣ୍ଡ ସେଲ୍ଫ। ୱାହ, ଏହା ସତରେ ବହୁତ ଗଭୀର। ଏହାର ଅର୍ଥ ହେଲା, ସୁସ୍ଥ ହେବାଟା କୌଣସି ମେକାନିକାଲ ପ୍ରୋସେସ୍ ନୁହେଁ, ନିଜ ଶରୀର ସହିତ ଏକ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ହଁ, ଔଷଧ ଖାଇଦେଲେ କାମ ସରିଲାନି। ବିଲକୁଲ ନୁହେଁ। ଦୈନନ୍ଦିନ ଅଭ୍ୟାସଗୁଡ଼ିକ ଜୀବବିଜ୍ଞାନର ବିରୋଧରେ କାମ ନ କରି ତାହା ସହ ମିଶି କାମ କରିବା ନିହାତି ଆବଶ୍ୟକ। ଏହା ଶୁଣିବାକୁ ବହୁତ ଭଲ ଲାଗୁଛି। ମାନେ ଆମେ ଆମ କୋଶିକା ସହ କଥା ହେବା, ନିଜ ଭିତରେ ଥିବା କାରଖାନାକୁ ବୁଝିବା। କିନ୍ତୁ ବାସ୍ତବିକତାକୁ ଟିକେ ଆସିବା। କୁହନ୍ତୁ। ଏବେ ମୁଁ ଆପଣଙ୍କୁ ଗୋଟିଏ ପ୍ରାକ୍ଟିକାଲ ପ୍ରଶ୍ନ ପଚାରୁଛି। ଯଦି ଏତେ ସବୁ ଗଭୀର ଆଲୋଚନା ଦରକାର, ରୋଗୀକୁ ତାର କୋଶିକା ସ୍ତରର ସ୍ୱାସ୍ଥ୍ୟ ବିଷୟରେ ଏତେ ସହଜ କରି ବୁଝାଇବାକୁ ପଡ଼ିବ, ତାହେଲେ ମୁଁ ଯେଉଁ ଦୃଶ୍ୟଟା ଆରମ୍ଭରୁ କହିଥିଲି, ସେହି ବ୍ୟସ୍ତବହୁଳ ଓପିଡିରେ ଯୋଉଠି 50 ଜଣ ଲୋକ କାଶୁଛନ୍ତି ଆଉ ଲାଇନ୍ ଲଗାଇ ଠିଆ ହୋଇଛନ୍ତି, କ୍ଷମା କରିବେ, ଲାଇନ୍ ଲଗାଇ ଠିଆ ହୋଇଛନ୍ତି, ସେଠି ଏହି ଡାକ୍ତର ଜଣକ କେମିତି ଏତେ ସମୟ ଦେବେ? ସେଠି ତ ସମୟ ଦେବା ଅସମ୍ଭବ। ହିସାବ ତ ଆଦୌ ମେଳ ଖାଉନାହିଁ। ଏହା ତ ସମ୍ଭବ ହିଁ ନୁହେଁ। ଆପଣ ଏକଦମ ଠିକ୍ କଥା ଧରିଛନ୍ତି। ଏହା ସେଠାରେ ଆଦୌ ସମ୍ଭବ ନୁହେଁ। ଡାକ୍ତରଖାନାର ପରିବେଶ ଏଥିପାଇଁ ତିଆରି ହିଁ ହୋଇନାହିଁ। ତାହେଲେ ବାଟ କ'ଣ? ଆଉ ସେଇଥିପାଇଁ ଏକ ନୂଆ ସ୍ଥାନର ଆବଶ୍ୟକତା ଅଛି। ଆଉ ଏଇଠୁ ହିଁ ଆମ ଉତ୍ସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏନ୍ପିପି ବା ନ୍ୟୁ ପରସେପ୍ସନ୍ ପଏଣ୍ଟର ଜନ୍ମ। ହଁ, ମୁଁ ଏହି ଏନ୍ପିପି ବିଷୟରେ ପଢ଼ିଥିଲି, କିନ୍ତୁ ଏହା ପ୍ରକୃତରେ ଦେଖିବାକୁ କେମିତି? ମାନେ ଏହା କ'ଣ ଗୋଟିଏ କ୍ଲିନିକ୍ କିମ୍ବା କୌଣସି ଆଶ୍ରମ? ନା ନା, ଏହା କୌଣସି ପାରମ୍ପରିକ କ୍ଲିନିକ୍ ନୁହେଁ କିମ୍ବା ଆଧ୍ୟାତ୍ମିକ ଆଶ୍ରମ ମଧ୍ୟ ନୁହେଁ। ତେବେ ଏହା କ'ଣ? ଆମେ ଏହାକୁ ଚିକିତ୍ସାର ଏକ ତୃତୀୟ ସ୍ଥାନ ବା ଥର୍ଡ ସ୍ପେସ୍ ଅଫ୍ ମେଡିସିନ୍ ବୋଲି କହିପାରିବା। ଗୋଟିଏ ଜାଗା କଳ୍ପନା କରନ୍ତୁ, ଯୋଉଠି ପଶିଲେ ଆପଣଙ୍କୁ ସେଇ ଡକ୍ଟରଖାନାର ସାନିଟାଇଜର ବାସ୍ନା ଆସିବାନି। ସେଇଟା ଗୋଟିଏ ବଡ଼ ଆଶ୍ୱସ୍ତି। ହଁ, ସେଠାରେ କୌଣସି ଅପରେସନ୍ ବେଡ୍ ବା ସର୍ଜିକାଲ ଯନ୍ତ୍ରପାତି ନଥିବ।
ତା ବଦଳରେ ଜଣେ ରୋଗୀ ଗୋଟିଏ ଆରାମଦାୟକ ରୁମ୍ରେ ବସିବେ ଆଉ ସାମ୍ନାରେ ଜଣେ ଅଭିଜ୍ଞ ଡାକ୍ତର ଥିବେ। ଆଉ ସେ ଡକ୍ଟରଙ୍କ ହାତରେ ପ୍ରେସ୍କ୍ରିପ୍ସନ ପ୍ୟାଡ୍ ନଥିବ। ବିଲକୁଲ ନଥିବ। ବରଂ ସେ ରୋଗୀର ଶୋଇବାର ତଥ୍ୟ, ଖାଦ୍ୟପେୟର ରୁଟିନ୍ ଆଉ ଷ୍ଟ୍ରେସ୍ ଲେଭେଲକୁ ତର୍ଜମା କରୁଥିବେ। ଏହା ଏକ ପରାମର୍ଶ କକ୍ଷ ଏବଂ ନିଜ ଜୀବନଶୈଳୀ ପରିବର୍ତ୍ତନ କରିବାରେ ଏକ ଲ୍ୟାବ୍ ବା ପରୀକ୍ଷାଗାର। ଓହୋ, ମାନେ ଏହା ହେଉଛି ସେହି ସ୍ଥାନ ଯୋଉଠି ଡାକ୍ତର ପ୍ରକୃତରେ ରୋଗୀର କଥା ଶୁଣିପାରିବେ। ଏକଦମ। ଏଠାରେ ଡାକ୍ତର ଆଉ ରୋଗୀ ମିଶି ରୋଗର ମୂଳ କାରଣ ଖୋଜନ୍ତି ଏବଂ ତାକୁ ସୁଧାରିବା ପାଇଁ ଏକ ପ୍ରୋଟୋକଲ୍ ତିଆରି କରନ୍ତି। ଆଉ ଗୋଟେ କଥା ଭାବନ୍ତୁ ତ, ଯୋଉ ଡାକ୍ତରମାନେ ବୟସ୍କ ହୋଇଗଲେଣି, ଯୋଉମାନେ ଆଉ ଦିନକୁ 10 ଘଣ୍ଟା ଛିଡ଼ା ହୋଇ ସର୍ଜରୀ କରିପାରୁନାହାନ୍ତି, ସେମାନଙ୍କ ପାଇଁ ତ ଏହା ଗୋଟେ ବରଦାନ। ହଁ, ସେମାନଙ୍କ ଅଭିଜ୍ଞତା ବହୁତ କାମରେ ଆସିବ। ମୁଁ ଆମ ଉତ୍ସର ଗୋଟେ ବହୁତ ସିମ୍ବଲ ଧାଡ଼ି ପଢ଼ିଥିଲି, ଯୋଉଠି ଲେଖାଥିଲା ଡୁ ନଟ୍ ରିଟାୟାର, ଚେଞ୍ଜ ୟୋର ଅଟାୟାର। ମାନେ ବୟସ ହେଲା ବୋଲି ଅବସର ନିଅନ୍ତୁ ନାହିଁ। ହଁ, କେବଳ ନିଜର ଦୃଷ୍ଟିକୋଣ ବଦଳାଇ ଦିଅନ୍ତୁ। ଯେଉଁ ଡାକ୍ତରମାନେ 30-40 ବର୍ଷ ଧରି ହଜାର ହଜାର ରୋଗୀ ଦେଖିଛନ୍ତି, ତାଙ୍କ ପାଖରେ ଜୀବବିଜ୍ଞାନର ଯୋଉ ଗଭୀର ଜ୍ଞାନ ଅଛି, ତାକୁ କାହିଁକି ବୃତାରେ ଯିବାକୁ ଦେବା? ତାହା ହିଁ ତ। ଏହି ଏନ୍ପିପି ମାଧ୍ୟମରେ ସେମାନେ ସମାଜକୁ ସ୍ୱାସ୍ଥ୍ୟ ପରାମର୍ଶ ଦେଇପାରିବେ, ଆଉ ସବୁଠୁ ବଡ଼ କଥା, ଏହା ସେମାନଙ୍କ ପାଇଁ ଆୟର ଏକ ନୂତନ ପନ୍ଥା ମଧ୍ୟ ହୋଇପାରିବ। ବିଲକୁଲ। ଆପଣ ଏହାର ବ୍ୟବସାୟିକ ଏବଂ ସାମାଜିକ ଦିଗକୁ ବହୁତ ସୁନ୍ଦର ଭାବେ ଧରିଛନ୍ତି। ଆଜିକାଲି ଲୋକମାନେ ବହୁତ ସଚେତନ ହେଲେନି, ବୁଝିଲେ ତ? ହଁ, ଲୋକେ ଏବେ ସ୍ୱାସ୍ଥ୍ୟକୁ ନେଇ ସିରିୟସ୍ ଅଛନ୍ତି। ସେମାନେ ଆଉ କେବଳ ରୋଗ ହେବା ପରେ ପଇସା ଖର୍ଚ୍ଚ କରି ଔଷଧ ଖାଇବାକୁ ଚାହୁଁନାହାନ୍ତି। ରୋଗ ଯେମିତି ମୂଳରୁ ନ ହେବ କିମ୍ବା ତାଙ୍କର କ୍ରୋନିକ୍ ସମସ୍ୟାଗୁଡ଼ିକ କେମିତି କମିବ, ସେଥିପାଇଁ ଯଦି ଜଣେ ବିଶେଷଜ୍ଞ ଡାକ୍ତର ତାଙ୍କୁ ଘଣ୍ଟାଏ ସମୟ ଦେବେ। ଏବେ ଲୋକେ ସେଥିପାଇଁ ପଇସା ଦେବାକୁ ପୁରା ପ୍ରସ୍ତୁତ ଅଛନ୍ତି। ଏକଦମ। ଏହାକୁ ଆମେ ରୋଗ ପରିଚାଳନା ବା ଡିଜିଜ୍ କେୟାରରୁ ରୋଗ ନିବାରଣ ବା ପ୍ରିଭେଣ୍ଟିଭ୍ କେୟାର ଆଡ଼କୁ ଏକ ପରିବର୍ତ୍ତନ ବୋଲି କହିପାରିବା। ଆମ ଲେଖକ ଯେମିତି କହିଛନ୍ତି, ଜ୍ଞାନରୁ ଉପାର୍ଜନ ଏବଂ ଦକ୍ଷତାରୁ ସେବା। ଅର୍ନ ଫ୍ରମ୍ ୟୋର ନଲେଜ ଆଣ୍ଡ ସର୍ଭ ୱିଥ୍ ୟୋର ସ୍କିଲ୍। ହଁ, ଏହା ହିଁ ଆଗାମୀ ଦଶକର ଆଧୁନିକ ଚିକିତ୍ସା ବିଜ୍ଞାନର ଭବିଷ୍ୟତ। ଏଠାରେ ସ୍ୱାସ୍ଥ୍ୟସେବା କେବଳ ଏକ ଇମର୍ଜେନ୍ସି ବା ଆକସ୍ମିକ ସେବା ହୋଇ ରହିବ ନାହିଁ। ଏହା ପ୍ରକୃତରେ ଏକ ଶିକ୍ଷଣୀୟ ଅନୁଭୂତି ହେବା। ମୋଟାମୋଟି କହିବାକୁ ଗଲେ, ରୋଗୀ ଯେତେବେଳେ ଏନ୍ପିପିରୁ ବାହାରିବ, ସେ କେବଳ ଗୋଟିଏ ପ୍ରେସ୍କ୍ରିପ୍ସନ୍ ନେଇ ବାହାରିବନି, ବରଂ ନିଜ ଶରୀରକୁ ଚଳାଇବାରେ ଏକ ମାନୁଆଲ ବା ନିର୍ଦ୍ଦେଶାବଳୀ ନେଇକି ବାହାରିବ। ତେବେ ଏହି ସମ୍ପୂର୍ଣ୍ଣ ଆଲୋଚନାକୁ ଯଦି ଆମେ ଏକାଠି କରିବା, ଗୋଟିଏ କଥା ବହୁତ ସ୍ପଷ୍ଟ। ଆମକୁ କେବଳ ରୋଗର ଲକ୍ଷଣକୁ ଚାପି ଦେଉଥିବା ବ୍ୟବସ୍ଥା ଉପରେ ଆଖିବୁଜା ନିର୍ଭର କରିବା ବନ୍ଦ କରିବାକୁ ପଡ଼ିବ। ହଁ, ମୂଳରୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆମକୁ ଏକ ସଚେତନ ଜୀବନଶୈଳୀ ଆପଣାଇବାକୁ ହେବ, ଯାହା କୋଶିକା ସ୍ତରରେ କାମ କରିବ। ଆଉ ଏନ୍ପିପି ହେଉଛି ସେହି ପରିବର୍ତ୍ତନର କେନ୍ଦ୍ର। ଏହା କୌଣସି ଇଟା ସିମେଣ୍ଟର କୋଠା ନୁହେଁ। ତାହେଲେ ଏହା କ'ଣ? ଏହା ହେଉଛି ଆମ ଶରୀରକୁ ଏବଂ ସ୍ୱାସ୍ଥ୍ୟକୁ ଦେଖିବାର ଏକ ନୂତନ ଦୃଷ୍ଟିକୋଣ। ମୋତେ ଲାଗୁଛି ଯେ ଆମ ସମସ୍ତଙ୍କ ପାଇଁ ଏହି ତଥ୍ୟଗୁଡ଼ିକ ଏକ ମାଷ୍ଟର କି ଭଳି। ସତରେ ଏହା ଆମ ଆଖି ଖୋଲି ଦେଉଛି। କାରଣ ଏହା ବୁଝାଇ ଦେଉଛି ଯେ ଆମେ କେହି ବି ନିଜ ସ୍ୱାସ୍ଥ୍ୟର କେବଳ ଜଣେ ଅସହାୟ ଶିକାର ନୁହଁ। ଆମେ କେବଳ ହାତ ବାନ୍ଧି ବସିବା ଲୋକ ନୁହଁ। ଆମେ ପ୍ରତ୍ୟେକ ନିଜ ସ୍ୱାସ୍ଥ୍ୟରେ ଏକ ସକ୍ରିୟ ଅଂଶଗ୍ରହଣକାରୀ। ବିଲକୁଲ। ଆମେ ପ୍ରତିଦିନ ଯାହା ଖାଉଛୁ, ଯେମିତି ଶୋଉଛୁ, ଯେଉଁ ଚିନ୍ତାଧାରା ରଖୁଛୁ, ସେହି ସବୁ ମାଧ୍ୟମରେ ଆମେ ଆମ ବାୟୋଲୋଜିକୁ ନିୟନ୍ତ୍ରଣ କରୁଛୁ। ଆମ ହାତରେ ଅନେକ କ୍ଷମତା ଅଛି, କେବଳ ଆମକୁ ସେ ଜ୍ଞାନର ଆବଶ୍ୟକତା ଥିଲା। ଏକଦମ ଠିକ୍ କଥା। ଆଜିର ଏହି ଆଲୋଚନାରୁ ତ ଅନେକ କିଛି ଶିଖିବାକୁ ମିଳିଲା। ନିଶ୍ଚିତ ଭାବରେ। ଆମ ଶରୀର କୌଣସି ନିର୍ଜୀବ ମେସିନ୍ ନୁହେଁ, ଯାହା କେବଳ ଖରାପ ହେଲେ ଡାକ୍ତରଖାନା ନିଆଯିବ ଓ କେମିକାଲ ପକାଇ ସଜାଡ଼ି ଦିଆଯିବ। ଏହା ଏକ ଜୀବନ୍ତ ପରିବେଶ। ହଁ, ଏହା ଏକ ଇକୋସିଷ୍ଟମ୍, ଯାହା ପ୍ରତି ମୁହୂର୍ତ୍ତରେ ଆମର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଆଉ ଏହି ଜ୍ଞାନକୁ କେବଳ ଶୁଣିଦେଲେ ହବନି, ଏହାକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। ସତ କଥା। ତେଣୁ ଆଜିର ଏହି ଡିପ୍ ଡ୍ରାଇଭ୍ ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ଏକ ଛୋଟ କିନ୍ତୁ ବହୁତ ଗଭୀର ପ୍ରଶ୍ନ ଛାଡ଼ି ଦେଇଯାଉଛି। ଆଚ୍ଛା, କୁହନ୍ତୁ। ଆମେ ତ ଏବେ ଜାଣିଲେ ଯେ ଆମର କୋଶିକାଗୁଡ଼ିକ ସବୁବେଳେ ଆମ ଜୀବନଶୈଳୀକୁ ଶୁଣୁଛନ୍ତି ଆଉ ଦେଖୁଛନ୍ତି। ତେବେ ଏବେ ଟିକେ ଶାନ୍ତିରେ ବସି ଆମକୁ ଏହା ବିଚାର କରିବାକୁ ହେବ ଯେ ଆଜି ସକାଳୁ ଆମେ ନିଜ ଶରୀରର ସେହି କୋଶିକାଗୁଡ଼ିକୁ ପ୍ରକୃତିରେ କେଉଁ ବାର୍ତ୍ତା ବା ମେସେଜ ପଠାଇଛେ। ବା, ଏହା ଭାବିବା କଥା। ଆମର ଆଜିର ଖାଦ୍ୟ ଏବଂ ଚିନ୍ତା ଦେଖି ସେମାନେ କ'ଣ ସୁସ୍ଥ ଓ ଶକ୍ତିଶାଳୀ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ନା ଆମର ଏହି ବ୍ୟସ୍ତବହୁଳ ବିଶୃଙ୍ଖଳିତ ଜୀବନର ଚାପକୁ କୌଣସି ମତେ ସହି କେବଳ ବଞ୍ଚି ରହିବା ପାଇଁ ଭିତରେ ଭିତରେ ସଂଘର୍ଷ କରୁଛନ୍ତି। ସତରେ ଏହି ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ହେବା ଉଚିତ।
ଅନେକ ଧନ୍ୟବାଦ ଏହି ଚମତ୍କାର ଆଲୋଚନା ପାଇଁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ।